ଯଦି ପରୀକ୍ଷା ଏକ ମାସ ଅଛି, କିପରି ଆପଣ ଏହି ଏକ ମାସ ମଧ୍ୟରେ ସଫଳ ହେବେ? ବର୍ଷକ ମଧ୍ୟରେ ଆପଣ ଯେତେ ପଢ଼ିଥିଲେ ମଧ୍ୟ ଯଦି ଆପଣ ପରୀକ୍ଷାର ଏକ ମାସ କିମ୍ବା 2 ମାସ ପୂର୍ବରୁ ଠିକ୍ ଭାବରେ ପ୍ରିପାରେସନ୍ ନ କରିବେ, ତେବେ ଆପଣ ସଫଳ ହୋଇପାରିବେ ନାହିଁ। ପରୀକ୍ଷାର 1-2 ମାସ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ସମୟ ଅଟେ। ଏହି ସମୟରେ ପିଲାମାନେ ଅଧିକ ପ୍ରେସରରେ ଥାନ୍ତି, କିପରି ସମସ୍ତ ପାଠକୁ ଠିକ୍ ଭାବରେ କଭର୍ କରିବେ। ଏହି ସମୟ ଭିତରେ ପିଲାମାନେ ଏହି ପ୍ରେସରରେ ରହି ସମୟକୁ ଠିକ୍ ଭାବେ ବ୍ୟବହାର କରିପାରନ୍ତି ନାହିଁ। ବହୁତ ପାଠକୁ କମ୍ ସମୟ ଭିତରେ ସମାପ୍ତ କରିବା ପିଲାମାନଙ୍କୁ ଅଧିକ ପ୍ରେସର ଭିତରକୁ ଠେଲି ଦେଇଥାଏ। ଏ ସମୟ ହେଉଛି ଆପଣଙ୍କ ପାଇଁ ମୂଲ୍ୟବାନ ସମୟ। ଏବେ ଗୋଟେ ଛୋଟ ଷ୍ଟୋରିଟେ କହିବି। ଗୋଟେ ସ୍ତ୍ରୀ ଲୋକ ସବୁଦିନ ଠାକୁର ପୂଜା କରି ଠାକୁରଙ୍କୁ ଗୋଟିଏ ଲଡ଼ୁ ପୂଜା କରିଥାଏ। ସେ ଲଡ଼ୁଟିକୁ ଆଣି ସେ ତା'ର ପିଲାମାନଙ୍କୁ ଖାଇବାକୁ ଦିଏ। ତା'ର ଦୁଇଟି ସନ୍ତାନ ଥାନ୍ତି। ଗୋଟିଏ ଲଡ଼ୁକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା ତାକୁ କଷ୍ଟକର ହୋଇଥାଏ। ଯଦି ସେ ଗୋଟିଏ ପିଲାକୁ ଲଡ଼ୁ ଖାଇବାକୁ ଦିଏ, ଅନ୍ୟ ପିଲାଟି ମନ ଦୁଃଖ କରିଥାଏ ଏବଂ ଯଦି ଦୁଇ ଜଣଙ୍କୁ ଭାଗ ଭାଗ କରି ସେ ଲଡ଼ୁଟିକୁ ଦେବା ପାଇଁ ସେ ଚେଷ୍ଟା କରେ, ସେ ପିଲାମାନଙ୍କ ଭିତରେ ଝଗଡ଼ା ହୁଏ। କିନ୍ତୁ ସେ ସ୍ତ୍ରୀ ଲୋକଟି ଏପରି ଦେଖିବା ପରେ ଦିନେ ଚିନ୍ତା କଲା ଏବଂ ସେ ଲଡ଼ୁକୁ ଦୁଇ ଫାଳ କରି ଦୁଇଟି ଲଡ଼ୁରେ ପରିଣତ କରିଦେଲା। ସେବେଠୁ ତାକୁ ଆଉ ଲଡ଼ୁ ଦେବାକୁ ଅସୁବିଧା ହେଲାନି କି ପିଲାମାନେ ଆଉ କୌଣସି ପ୍ରକାର ଅସୁବିଧା କଲେ ନାହିଁ। ତା'ର ସମସ୍ତ ସମସ୍ୟା ସମାଧାନ ହୋଇଗଲା। ପିଲାମାନଙ୍କ ମଧ୍ୟରେ ଆଉ କୌଣସି ଝଗଡ଼ା ମଧ୍ୟ ହେଲା ନାହିଁ। ସେହିପରି ଯଦି ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ସମାଧାନ କରିବାକୁ, ଆପଣଙ୍କ ପାଠକୁ ସହଜରେ ମାସକ ମଧ୍ୟରେ କଭର୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କ ବିଷୟକୁ ଭାଗ ଭାଗ କରିଦିଅନ୍ତୁ। କିପରି ଭାଗ କରିବେ ନା, ଏହାକୁ ଆପଣ ଘଣ୍ଟା ଆକାରରେ ଭାଗ କରିବେ। କାହିଁକି ନା ଆପଣଙ୍କ ପାଖରେ ଆଉ କମ୍ ସମୟ ଅଛି ପରୀକ୍ଷା ପାଇଁ। ଆପଣ ଏ ଏକ ମାସକୁ ଆପଣ ଘଣ୍ଟା ଆକାରରେ ଭାଗ କରିଦିଅନ୍ତୁ। ଆପଣ ଏକ ମାସ ଛାଡ଼ନ୍ତୁ, ଆପଣ ଏକ ସପ୍ତାହକୁ ନିଅନ୍ତୁ। ଏକ ସପ୍ତାହ ହେଉଛି 7 ଦିନ। 7 ଦିନକୁ ଆପଣ ଗୋଟେ ଦିନର 24 ଘଣ୍ଟା ହିସାବରେ 7କୁ 24 ସାଙ୍ଗରେ ଯଦି ଗୁଣନ କରୁଛନ୍ତି, ତାହେଲେ ଆପଣଙ୍କୁ 168 ଘଣ୍ଟା ଗୋଟିଏ ସପ୍ତାହରେ ମିଳିବ। ଯଦି ଆପଣ ମାସକୁ ହିସାବ କରୁଛନ୍ତି, 30 ଦିନକୁ 24 ସାଙ୍ଗରେ ଯଦି ଆମେ ଗୁଣୁଛେ, ତାହେଲେ 720 ଘଣ୍ଟା ଆମକୁ ସମୟ ମିଳିଥାଏ। ଆପଣ ଏଇ 720 ଘଣ୍ଟାକୁ କେଉଁ କେଉଁ ବିଷୟ ପଢ଼ିବେ, ଏ 720 ଘଣ୍ଟା ମଧ୍ୟରେ ଆପଣ ଭାଗ କରିଦିଅନ୍ତୁ। କେଉଁ କେଉଁ ବିଷୟ କେତେ ସମୟ ପଢ଼ିବେ ଏବଂ ଶେଷ ଅନ୍ୟ ସମୟ ଭିତରେ ଆପଣ କେଉଁ କେଉଁ କାର୍ଯ୍ୟ ସବୁ କରିବେ, ଆପଣ ନିତ୍ୟକର୍ମ କେତେ ସମୟ ଭିତରେ ସମାପ୍ତ କରିବେ ଏବଂ ତାପରେ କେଉଁ କେଉଁ ସମୟରେ କେଉଁ କେଉଁ ବିଷୟ କେତେ ସମୟ ଲେଖା ପଢ଼ିବେ। ତେବେ ଏହା ମାଧ୍ୟମରେ କ'ଣ ହେବ ନା, ଆପଣ ଯଦି ପ୍ରତିଦିନ ଦିନ ଅନୁସାରେ ବିଷୟ ଗୁଡ଼ିକୁ ରଖିବେ, ତାହେଲେ ଆପଣଙ୍କ ଦିନ ଗୁଡ଼ିକ ମଧ୍ୟରେ କେତେବେଳେ 5-6 ଘଣ୍ଟା ଚାଲିଯିବ, ଆପଣଙ୍କୁ ଜଣାପଡ଼ିବ ନାହିଁ। ଯଦି ଆପଣ ଏହାକୁ ଘଣ୍ଟା ଆକାରରେ ରଖିଥିବେ, ତାହେଲେ କେଉଁ ସମୟ ଆପଣଙ୍କର ନଷ୍ଟ ହେଲା, ତାହେଲେ ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ଦିନ ହିସାବରେ ଆପଣଙ୍କର 5-6 ଘଣ୍ଟା କେତେବେଳେ ନଷ୍ଟ ହେଇଯିବ, ଆପଣ ଜାଣି, ଯଦି ଆପଣ ଘଣ୍ଟା ଆକାରରେ ପଢ଼ୁଛନ୍ତି, ତାହେଲେ ଆପଣ ସମୟ ନଷ୍ଟ ଆପଣ ଜାଣିପାରିବେ ଆଉ ସମୟକୁ ନଷ୍ଟ କରିବାକୁ ଦେବେନି ଏବଂ ଆପଣଙ୍କ ସମୟ ଠିକ୍ ଭାବରେ ବ୍ୟବହାର ହେବ। ଏବଂ ସେଇ ସମୟ ଭିତରେ ଗୋଟେ ସୁନ୍ଦର ଟାଇମ୍ ଟେବୁଲ୍ ବନାନ୍ତୁ। ଏ ସେଇ ଏବଂ ସେଇ ଟାଇମ୍ ଟେବୁଲ୍ ହିସାବରେ ଆପଣ ପ୍ରତିଦିନ ପାଠ ପଢ଼ନ୍ତୁ। ଆପଣଙ୍କ ସମୟ ଠିକ୍ ଭାବରେ ଯିବ ଏବଂ ଆପଣଙ୍କ ପ୍ରତ୍ୟେକ ବିଷୟ ମଧ୍ୟ ଠିକ୍ ଭାବେ କଭର୍ ହେବ ଏବଂ ସମସ୍ତ ସମୟକୁ ଆପଣ ଠିକ୍ ଭାବରେ ଉପଯୋଗ କରିପାରିବେ। ଆପଣଙ୍କୁ ବହୁତ ସାରା ସମୟ ଆପଣଙ୍କୁ ମଧ୍ୟ ମିଳିଯିବ ଏବଂ ଆପଣଙ୍କର ଯେଉଁ ନଷ୍ଟ ହେଉଥିବା ସମୟ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଲାଗିଯିବ ଏବଂ ଆପଣ ସମସ୍ତ ବିଷୟ କଭର୍ କରିପାରିବେ ଏବଂ ପରୀକ୍ଷାରେ ସଫଳତା ମଧ୍ୟ ହାସଲ କରିପାରିବେ। ଆପଣ ଭୟ କରୁଥିବା ଜିନିଷଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଖରୁ ଉଭେଇଯିବ। ଆପଣଙ୍କ ପାଖରେ ଢେର ସାରା ସମୟ ମିଳିଯିବ। ଆପଣ ସୁନ୍ଦର ଭାବେ ବିଷୟ ଗୁଡ଼ିକୁ ପଢ଼ିବେ।